ନିଜର ଭୋଟ ଦେମା। ଆମର ସାହି ପଡ଼ିଶା ବନ୍ଧୁବାନ୍ଧବ ଯାହା ଅଛନ୍ ସମସ୍ତଙ୍କୁ ଡାକି ନେଇକିରି ଭୋଟ କରବାର ଅଛେ। ଆମେ ଅନୁରୋଧ କରମି ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏକ ନମ୍ବରରେ ଲୋକସଭା ପ୍ରାର୍ଥୀ ଅଛନ୍ ଦିଲ୍ଲୀ ଯେନ୍ଟା ଯିବେ, ତିନି ନମ୍ବରରେ ମ୍ୟାଡ଼ାମ ଅଛନ୍ ସମ୍ବଲପୁର ବିଧାୟିକା ଯେନ୍ତା ଆମର ଠିଆ ରହିଛନ୍, ତିନି ନମ୍ବର ଯେନ୍ତା ଆମର ସେ ବାକସ ପୋଲିସ ବୁଥ ଯେନ୍ତା ଅଛେ, ଦୁଇ ନମ୍ବର ମ୍ୟାଡ଼ାମ ରହିଛି ଶଙ୍ଖ ଚିହ୍ନ ଆସିନି ଥିବା, ଆପଣମାନେ ଶଙ୍ଖ ଚିହ୍ନକେ ଦେଖିକିରି ଭୋଟ ଦେବା ଅଛି। ସାହି ପଡ଼ିଶା ଇତ୍ୟାଦି ସମସ୍ତଙ୍କୁ ଅନୁରୋଧ କରିବେ ସେମାନେ ବି ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆଉ ଆପଣମାନେ ଏ ବିଷୟରେ ମୁଇଁ ଟିକେ ସୁରଜ ଭାଇକୁ ଅନୁରୋଧ କରିମି, ସେ କିଛି ଆପଣମାନଙ୍କୁ ପଦେ ଉଦ୍ବୋଧନ ଦେବେ।